ବଡ଼ି ବନେଇବା। ବନେଇବା ବଡ଼ି। ତାହେଲେ ହେଇଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଆପଣ ଦେଖୁଛନ୍ତି ଆମ ବଢ଼ି ପ୍ରସ୍ତୁତି ପ୍ରଣାଳୀ। ଆପଣମାନେ ବନେଇକି ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ ଆମକୁ ମୋଟିଭେଟ୍ କରିବେ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ବର୍ତ୍ତମାନ ଆମେ ପ୍ରଣାଳୀ ଷ୍ଟାର୍ଟ କରିବା। ଏହିପରି ଭାବରେ କଖାରୁକୁ କାଟିବା ସମାନ ଭାଗରେ। ତାପରେ କଖାରୁକୁ ଆମେ କୋରେଇବା। ଉପରେ ଆପଣ ଦେଖିପାରୁଛନ୍ତି କେତେ ସାରା ମଞ୍ଜି ଅଛି। ସେ ମଞ୍ଜିକୁ ଆମେ କାଢ଼ିକି ଅଲଗା କରିବା, କାହିଁକିନା ଏଥିରେ ଦୁଇ ଟାଇପ୍ର ବଢ଼ି ହେବ। ଗୋଟେ ମଞ୍ଜି ବଢ଼ି ବି ଆମେ, ସେଇଟା ସ୍ପେଶାଲ୍ ଆପଣମାନଙ୍କ ପାଇଁ ଅଛି ମଞ୍ଜି ବଢ଼ି। ସେଟାର ଗୋଟେ ଅଲଗା ଭିଡ଼ିଓ ହେବ। ସେ ମଞ୍ଜି ଆମେ ବାହାର କରିଦେବା। ତାପରେ କଖାରୁକୁ ଭଲ ଭାବରେ କୋରେଇବା। ଦେଖନ୍ତୁ, ଏହିପରି ଭାବରେ ମଞ୍ଜି ସବୁ ବାହାର କରିବେ। ଆମେ କିଲେ ବିରି ନେଇଥିଲୁ। କିଲେ ବିରିରେ ଆମେ 2ଟା ପାଣି କଖାରୁ ଦେଇଛୁ। ପାଣି କଖାରୁ ଯେତେ ଟିକେ ବେଶୀ ହେବ, ବଡ଼ି ଆପଣଙ୍କର ସେତେ ଟେଷ୍ଟି ହେବ। ଦେଖନ୍ତୁ, ଏହିପରି ଭାବରେ କୋରେଇବେ। ହାତକୁ ଟିକେ ଦେଖିକି, ବାଇଚାନ୍ସ ହାତରେ ଲାଗିଯାଏ। କୋରେଇବା ଟାଇମ୍ରେ ଦେଖିବେ, ଟିକେ ପତଲା ପତଲା କୋରେଇବେ। ଆଉ ଯଦି ଟିକେ ଖଣ୍ଡ ଖଣ୍ଡିଆ ରହିବ କି କିଛି, ସେଇଟା ଆପଣ ଗ୍ରାଇଣ୍ଡିଙ୍ଗ ମେସିନ୍ରେ କରିପାରନ୍ତି। ହ୍ୟାଣ୍ଡ ମିକ୍ସଚର୍ ଯଦି ଥିବ, ସେଥିରେ ବି କରିପାରନ୍ତି। ମଞ୍ଜି ଏସବୁ ରହିଲା, ଦେଖିଲେ। ଏପରି ଭାବରେ କୋରେଇକି ଗ୍ରୀନନେସ୍ ଯେପର୍ଯ୍ୟନ୍ତ ନ ଆସିছে, ସେ ପର୍ଯ୍ୟନ୍ତ କୋରେଇବେ। ପାଣି କଖାରୁରେ ବହୁତ ସାରା ପାଣି ବାହାରିବ, ସେଥିପାଇଁ ତା ନାଁ ପାଣି କଖାରୁ ଦିଆହେଇଛି। ଏ ଦେଖନ୍ତୁ, ଆମର କୋରା ହେଇଗଲା। ତାର ଗୋଟେ ଗ୍ରୀନ୍ କଲର୍ ଆସିଗଲା। ଏମିତି କରିକି କୋରେଇବେ। ଦେଖନ୍ତୁ, ଆମର ଗୋଟେ ଫାଳ ସରିଲା। ଏବେ ଆମେ ଆଉ ଗୋଟେ ଫାଳ କରୁଛୁ। ଦେଖନ୍ତୁ, ଆମ କଖାରୁରୁ କେତେ ସାରା ପାଣି ବାହାରିଲାଣି। ପାଣିକୁ ଆମକୁ ବଡ଼ିରେ ଯେତେବେଳେ ଦେବା, ସେତେବେଳେ ଏ ପାଣି ବହୁତ କମିଯାଇଥିବ। ସେଇଟା ପ୍ରୋସେସ୍ରେ ଆପଣ ଦେଖିପାରିବେ। ଆପଣଙ୍କୁ କୋରେଇବା ଟାଇମ୍ରେ ଲାଗିବ ଏତେ କଖାରୁ ଅଛି, ଆଉ ଆପଣ ଯେତେବେଳେ ବନେଇବେ, ସେତେବେଳେ ଦେଖିବେ କ୍ୱାଣ୍ଟିଟି କେତେ କମିଯାଇଥିବ। ଏବେ ଦେଖନ୍ତୁ, ଆମର କୋରା ହେଇଗଲା କଖାରୁ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ ନେବା। ଏଟାକୁ ଆମେ ଏବେ ଗୋଟେ, ଆପଣଙ୍କ ପାଖରେ ଯେମିତି ଟାଇପ୍ର ଥିବ ଛାକିବା ପାଇଁ, ସେମିତି ଗୋଟେ ଜାଗା ନେବେ। ସେଟା ଜାଲି ଟାଇପ୍ର ହେଇଥିଲେ ବି ଭଲ। ଆମେ ସେଥିରେ ବାହାର କଲେ ପାଣି ଗୁଡ଼ା ସବୁ ନିଗିଡ଼ି ଯିବ। ତା ତଳେ ଆପଣ ଗୋଟେ ଜାଗା ରଖିଥିବେ। ଦେଖନ୍ତୁ, କେତେ ପାଣି ବାହାରିଛି। ମଞ୍ଜି ଆମର ଅଲଗା ହେଇଗଲା ଆଉ କଖାରୁ ଆମର ଅଲଗା ରହିଲା। ଏଟାକୁ ଆମେ ଏମିତି ଟିକେ ହାତରେ ଚିପିକି ପ୍ରେସ୍ କରିକି ଦେଖନ୍ତୁ, କେତେ ପାଣି ଆସୁଛି। ଏ ପାଣି ଆହୁରି ବହୁତ ବାହାରିବ। ଦେଖନ୍ତୁ। ଦେଖନ୍ତୁ, କେତେ ପାଣି ବାହାରିଲା। ଦେଖନ୍ତୁ, ଆମ କୋରା ହେଇଗଲା ଆଉ ଯେତିକି ପାଣି ବାହାରିବାର ଥିଲା, ସେତିକି ଆମେ ବାହାର କଲୁ। ଏବେ ଆହୁରି ବି ବହୁତ ପାଣି ରହିଛି, ଯେଉଁଟାକି ଆମେ ନେକ୍ସଟ ଷ୍ଟେପ୍ରେ ବାହାରିବ। ଆପଣ ଦେଖନ୍ତୁ, ଆମେ ଗୋଟେ କପଡ଼ା ନେବା। ଆପଣଙ୍କ ପାଖରେ ଯେଉଁ ଯାହା ବି କଟନ୍ ଥିବ, ସେମିତି ଗୋଟେ ସଫା କଟନ୍ ନେଇକି ଆମେ ସେଥିରେ କଖାରୁ ଗୁଡ଼ା ଏମିତି ଦେବା। ଦେବା ପରେ ଯେତେ ଆଉ ଯାହା ଏକ୍ସଟ୍ରା ପାଣି ତାର ରହିଥିବ, ସେଇଟା ବାହାରିଯିବ। ଏମିତି ନେଇକି ଏମିତି ଟିକେ ପ୍ରେସ୍ କରିକି ଚାରିଆଡ଼ୁ ତାକୁ କଭର୍ କରିକି ଆମେ ଏଟାକୁ ଭଲ କରିକି ମୋଡ଼ିବା। ମୋଡ଼ିବା ପରେ ଟାଇଟ୍ ହେବ। ଟାଇଟ୍ ହେବା ପରେ ଆପଣ ଦେଖିବେ ଏଥିରେ କେତେ ପାଣି ବାହାରିବ। ଦେଖନ୍ତୁ, ଆହୁରି କେତେ ପାଣି ଅଛି। ଏଇଟା ତ ହେଲେ ବି କମ୍, ଆହୁରି ପାଣି ସେଟା ବାହାରିବ। ଦେଖୁଛନ୍ତି ଆପଣମାନେ, ଏଠାରୁ ଯେତେ ପାଣି ବାହାରିବ ସେତେ ଭଲ। ଯଦି ପାଣି ରହିଯିବ, ତାହେଲେ ଆମ ବଢ଼ିଟା ବନେଇବା ଟାଇମ୍ରେ ନରମ ହେଇକି ଖରାପ ହେଇଯିବ। ଆପଣ ବଢ଼ି ଦେଉଥିବେ, ସେଟା ମେଲ୍ଟ ହେବା ଟାଇପ୍ର ଭାଙ୍ଗି ଭାଙ୍ଗି ଯାଉଥିବ। ସେଥିପାଇଁ ଯେତେ ପାଣି ବାହାରିଯିବ ସେତେ ଭଲ। ଦେଖନ୍ତୁ, ଏଭଳି ଭାବରେ ଟିକେ ଚିପି ଚିପି ଦେବେ। ତାପରେ ଆମେ ଏଇଟା ରେଡ଼ି ହେଲା। ତାପରେ ଏମିତି ଗୋଟେ ଜାଗା ନେବେ, ତା ଭିତରେ ରଖିବେ। ତାପରେ କିଛି ଗୋଟେ ଭାରି ଜିନିଷ ତା ଉପରେ ଏମିତି ଆପଣ ରଖିବେ କମ୍ ସେ କମ୍ 4-5 ଘଣ୍ଟା ପାଇଁ। ଯେତେ ଭାରି ଜିନିଷ ହେବ, ସେଠି ପାଣି ଅଳ୍ପ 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 ପରିମାଣରେ ବାହାରିବା। ମୁଁ ତ ଭାରି ଜିନିଷ ଶିଳୁପ ରଖିଛି। ଆପଣଙ୍କ ପାଖରେ ଯିଏ ଯେଉଁ ଟାଇପ୍ର ଭାରି ଜିନିଷ କିଛି ବି ଥିବ, ଆପଣମାନେ ରଖିପାରନ୍ତି। ଏବେ ଆମେ ଗୋଟେ ଜାଗାରେ ବିରି ନେବା। ଏଇଟା ମୁଁ କିଲେ ବିରି ନେଇଛି। ଆପଣମାନେ ଦେଖନ୍ତୁ, ସେଥିରେ ଆମେ ପାଣି ଦେବା। ଭଲରେ ପାଣି ଦେଇକି ଆମେ ଏଟାକୁ ଧୋଇଦେବା। ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଯଦି ଚୋପା ଲଗା ବିରି ନେବେ, ତାହେଲେ ସେଟାକୁ ଆପଣ ଟିକେ ଟାଇମ୍ ଆଗରୁ ସେଟା ଭିଜେଇ ଦେବେ। 5 ଘଣ୍ଟା ଆଗରୁ, 5-6 ଘଣ୍ଟା ଆଗରୁ ଭିଜେଇବେ, କାହିଁକିନା ସେଟା ଚୋପା ଛଡ଼େଇବାକୁ ପଡ଼ିବ। ଏଇଟା ଆମର ଚୋପା ଛଡ଼ା ବିରି, ସେଥିପାଇଁ ଦେଖୁଛନ୍ତି ଗୋଟେ ଦୁଇଥର ଧୋଇକି ସେଥିରେ ଆମେ ପାଣି ଦେଇଦେଲୁ। ବର୍ତ୍ତମାନ ଏଇଟା ଭିଜିକି ରହିବ। ଏଇଟା ବି 4-5 ଘଣ୍ଟା ପାଇଁ ଆମେ ଭିଜେଇ ଦେବା। ବର୍ତ୍ତମାନ ଆମର ବିରି ଭିଜିଯିବା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଏବେ ବାଟିବା। ଆପଣ ଶିଳରେ ବାଟି ପାରନ୍ତି କିମ୍ବା ଗ୍ରାଇଣ୍ଡରରେ ବି ବାଟି ପାରନ୍ତି, କିନ୍ତୁ ଗ୍ରାଇଣ୍ଡରରେ ବାଟିଲେ ଆପଣ ଅଳ୍ପ ଅଳ୍ପ ଦେଇ ସେଥିରେ ଯେତେ ହେବ କମ୍ ପରିମାଣରେ ଟିକେ ଟିକେ ପାଣି ଖାଲି ଉପରେ ଛିଞ୍ଚିବେ, କାହିଁକିନା ଯଦି ଆମ ବାଟଣିଟା ଯଦି ମୋଟା ହେବ ତାହେଲେ ଭଲ ବଡ଼ିଟା ଭଲ ହେବ, ଆଉ ଯଦି ପତଳା ହେଇଯିବ ତାହେଲେ ବଡ଼ି ଆମର ଠିକ୍ ଭାବରେ ହେଇପାରିବନି। ସେଥିପାଇଁ ଚେଷ୍ଟା କରିବେ ଯେତେ କମ୍ ପାଣି ଦେଇକି ଆପଣ। ଏବେ ଆସନ୍ତୁ ଦେଖିବା ଆମ ପାଣି କଖାରୁ କେମିତି କ'ଣ ଅଛି। ଏଟା 4-5 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ପାଣି କଖାରୁରୁ କେତେ ପାଣି ଆହୁରି ବାହାରି ସାରିଛି। ବର୍ତ୍ତମାନ ଏଟାକୁ ଖୋଲିକି ଆପଣମାନେ ଦେଖିବେ। ଦେଖନ୍ତୁ କେତେ ପାଣି ବାହାରିଛି। ଏବେ ଦେଖନ୍ତୁ, ଆମର ବିରି ବଟା ପ୍ରସ୍ତୁତ ହେଇଯାଇଛି। ଏଭଳି ଭାବରେ ଟିକେ ମୋଟା କରି ବାଟିବେ। ଏବେ ଆସନ୍ତୁ ଦେଖିବା ଆମ ପାଣି କଖାରୁ। ଆମେ ଦୁଇଟା ପାଣି କଖାରୁ କୋରେଇଥିଲୁ, ଏବେ ସେଥିରୁ ପାଣି ବାହାରି ଯାଇଛି। ଦେଖନ୍ତୁ, ପାଣି ବାହାରି ଯିବା ପରେ ସେଟା ଶୁଖିକି କେତେ କମ୍ ହେଇଯାଇଛି କ୍ୱାଣ୍ଟିଟି। ଦେଖନ୍ତୁ, ଏଇଭଳି ଭାବରେ ଦେଖାଯିବ ହେବା ପରେ। ଦେଖନ୍ତୁ, ହାତରେ ଧରିଲେ କେମିତି ମଶ୍ଚର ଟାଇପ୍ର ରହୁଛି, ଶୁକା ଶୁକା ରହୁଛି, ଭିଜା ଆପଣଙ୍କୁ ଏତେ ଲାଗିବନି। ତାହେଲେ ଆପଣ ଜାଣିବେ ଯେ ପାଣି ଭଲ ଭାବରେ ଛାଡ଼ି ଯାଇଛି। ଏବେ ଆସନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତି କରିବା। ଏଠି ଆମର ରହିଲା ଡାଲି, ଆମ ବିରି ଡାଲି ବଟା। ଏପଟେ ଆମେ ନେଇଛୁ କଖାରୁ, ପାଣି କଖାରୁ, ଜୁଆଣି, କଳା ଜିରା। ଏଥିରେ ଆମର କିଛି ପାଣି ବି ଅଛି। ଆମେ ଏମିତି ଡାଲି ନେବା, ଗୋଟେ ବଡ଼ ଜାଗାରେ ଆପଣ ନେବେ, କାହିଁକିନା ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ। ଯେତେ ଭଲ ଫେଣ୍ଟା ହେବ, ବଢ଼ି ସେତେ ହାଲକା ହେବ। ଆପଣମାନେ ଦେଖୁଛନ୍ତି ଏବେ ଡାଲିର କଲର୍ କେମିତି ଅଛି ଆଉ ସେଟା କେମିତି ମାନେ ହାତରେ ସଠୁଛି। ଦେଖନ୍ତୁ, ହାତରେ ସଠି ଯାଉଛି, କିନ୍ତୁ ଆଉ ଟିକେ ପରେ ଆପଣମାନେ ଦେଖିବେ ସେଟା କେମିତି ହେଉଛି। ଦେଖନ୍ତୁ, ଏମିତି ଷ୍ଟାର୍ଟିଂରେ ନେବେ, ତାପରେ ଆମେ କଖାରୁ ଦେବା। କଖାରୁ ଟିକେ ବେଶୀ ପରିମାଣରେ ଆପଣମାନେ ଆଡ଼୍ କରିପାରନ୍ତି। କଖାରୁଟାକୁ ଆପଣ ସ୍କିପ୍ କରିବେନି, କାହିଁକିନା କଖାରୁ ବଡ଼ିର ଟେଷ୍ଟ ଅଲଗା। ଆଉ ଆଉ ଆମେ ଏହାପରେ ନେବା କଳା ଜିରା। କଳା ଜିରା ପକାଇବା, ଜୁଆଣି ଟିକେ ପକାଇବା, କାହିଁକିନା ତା'ର ସ୍ମେଲ୍, ତା'ର ଟେଷ୍ଟ ବଢ଼ାଏ। ଦେଖନ୍ତୁ, କଳା ଜିରା, ଜୁଆଣି ଆମେ ପକାଇଦେଲେ। ତାପରେ ଏଟାକୁ ଭଲ ଭାବରେ ଫେଣ୍ଟିବା। ଯେତେ ଭଲ ଭାବରେ ମିଶିବ, ଫେଣ୍ଟା ହେବ, ସେତେ ଭଲ ହେବ। ଦେଖନ୍ତୁ, ଏବେର ଆର କଲର୍ ଆଉ ଏବେ ଦେଖନ୍ତୁ, ତା'ର କଲର୍ ଏବେ ଚେଞ୍ଜ ହେଇଯାଇଛି। ଭଲ ଭାବରେ ଫେଣ୍ଟିବା ପରେ ଦେଖିବେ ଧଳା କଲର୍ ଆସିଯିବ। ଆଉ ଆମେ ଫେଣ୍ଟା ହେଇଯାଇଛି ଜାଣିବା ପାଇଁ ଏଟାକୁ ଆମେ ପକେଇକି ଦେଖୁଛୁ। ଦେଖନ୍ତୁ, ଆଗ ଫେଣ୍ଟାଟା ଯେତେବେଳେ ହେଇନଥିଲା, ସେତେବେଳେ ଏଇଟା ପାଣି ଭିତରେ ଡୁବି ଯାଉଛି। ଆଉ ଦେଖନ୍ତୁ, ଫେଣ୍ଟା ହେବା ପରେ ଆମେ ଏବେ ଦେଖିବା ସେଟା ପାଣିରେ ଭାସିବ। ଏଇ ଦେଖନ୍ତୁ, ଭାସିଲା। ଦେଖିପାରିଲେ ଡିଫରେନ୍ସ କେମିତି? ଯେଉଁଟା ଭାରି ହେଉଛି ସେଇଟା ଡୁବି ଯାଉଛି, ଆଉ ଯେଉଁଟା ହାଲକା ହେଇଗଲା ଫେଣ୍ଟିବା ପରେ, ସେଇଟା ଏବେ ଦେଖନ୍ତୁ ଭାସୁଛି। ଏଇଭଳି ଭାବରେ ଆପଣମାନେ ଫେଣ୍ଟିବେ ଆଉ ନିଜେ ହିଁ ପରୀକ୍ଷା କରିପାରିବେ ଫେଣ୍ଟାଟା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ବିନା ଫେଣ୍ଟା, ଏଇଟା ଫେଣ୍ଟା ବାଲା। ଦେଖିଲେ ତ କଲର୍ ଡିଫରେନ୍ସ? ଫେଣ୍ଟିବା ପରେ ସେଇଟା ଆପଣମାନଙ୍କୁ ନିଜକୁ ଲାଗିବ ଯେ ହାଲକା ହେଇଯାଇଛି। ଏବେ ଦେଖନ୍ତୁ, ବଢ଼ି ଆମେ ପାରିବା। ଫେଣ୍ଟିବା ପରେ ବଢ଼ି ଆମର ହାତକୁ ହାଲକା ଲାଗିବ ଏବଂ ଆମେ ଟିକେ ପାଣି ହାତ ହେଇକି ପାରିବା। ଟିକେ ହାଲକା ହାଲକା ପାଣି ହାତ ଯଦି ନ ହେବା, ତାହେଲେ ହାତରେ ସଠିଯିବ। ଏଇଭଳି ଭାବରେ କରିବେ। ଛୋଟ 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 ବଢ଼ି ଦେବା। ଆପଣମାନେ ବଢ଼ି ଟିଣରେ ଦେଇପାରନ୍ତି। ଟିଣରେ ଦେଲେ ସେଥିରେ ଆପଣ ଟିକେ ସୋରିଷ ତେଲ ଲଗେଇକି, ତେଲ ଦେଇକି ତାପରେ ଦେଇହେବ। ଆମେ ତ ଟିଣରେ ଦେଇନୁ, ଆମେ କପଡ଼ା ଉପରେ ଦେଇଛୁ, ସେଥିପାଇଁ ଆମକୁ ତେଲ ୟୁଜ୍ କରିବାକୁ ପଡ଼େନି। ଆମେ ଟିକେ ଖାଲି ପାଣି ହାତ କରିକି। ଦେଖନ୍ତୁ, ଆମର ପୁରା ବଢ଼ି କମ୍ପ୍ଲିଟ୍ ହେଇଗଲା। ଆମର ଗୋଟେ ଭାରି ବଢ଼ି ଏବେ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଇଗଲା ଆମ ବଢ଼ି। ଏବେ ବଢ଼ି ଆମର ଶୁଖିବ। ଆଜି ଖରା ବି ବହୁତ ଭଲ ଅଛି। ମୋ ହଜବେଣ୍ଡ ସକାଳୁ ବହୁତ ହେଲ୍ପ କରିଛନ୍ତି ବଢ଼ି ବନେଇବାରେ। ଟିକେ ଉପରୁ ଦେଖ। ଏମିତି ଭାବରେ ଖରା ଜାଗା ଦେଖିକି ଆପଣମାନେ ଶୁଖେଇବେ, ଯେମିତି ଖରା ପୁରା ବଢ଼ି ଉପରେ ଭଲ ଭାବରେ ପଡ଼ୁଥିବ। ଦେଖନ୍ତୁ, ଆମର ବଢ଼ି ଶୁଖା ହେଉଛି। ଯେବେ ବଢ଼ି ପକେଇବେ, ଟିକେ ପାଗ ଦେଖିକି ଆପଣମାନେ ପକେଇବେ। ଏବେ ଆସନ୍ତୁ ଦେଖିବା ଆମ ମଞ୍ଜି ବଢ଼ିର ଷ୍ଟେପ୍ କେମିତି କ'ଣ ଆମେ ବନେଇବା। ଦେଖନ୍ତୁ, ମଞ୍ଜି ବଢ଼ିରେ ଆମେ ମଞ୍ଜି ବଢ଼ିଟାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା ଏବଂ ସେଥିରେ ଆମେ ଟିକେ କଖାରୁ ରଖିଥିବା କଖାରୁ ଦେବା, ଆଉ ଟିକେ ତା'ର ଯେଉଁ ବାଟଣା ରଖିଥିଲେ ସେଇଟା ଆମେ ଦେବା। ଏଥିରେ ଆପଣ ଲଙ୍କା, ରସୁଣ, ଲୁଣ ଆଉ ଟିକେ ଜିରା ଏଇଟା ଦେଇକି ଭଲ ଭାବରେ ଆମେ ଗୋଳେଇବା। ଭଲ ଭାବରେ ଗୋଳେଇ ଦେବା ପରେ ଯେମିତି ସେଇଟା ସବୁ ମିଶିଯିବ, ସେଇଭଳି ଭାବରେ ଆପଣମାନେ ଗୋଳେଇବେ। ଭଲ ଭାବରେ ଗୋଳେଇକି ତାପରେ ଆମେ ଏଇଟା ବନେଇବା, ପ୍ରସ୍ତୁତି କରିବା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ମିଶେଇବେ ତାକୁ। ଲଙ୍କାଟା ଦେଲେ ତା'ର ଟେଷ୍ଟ ଆସିବ। ଆପଣ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇପାରନ୍ତି। ଏଇ ଦେଖନ୍ତୁ, ଆମ ମଞ୍ଜି ବଡ଼ି ଏବେ ରେଡ଼ି ହେଇଗଲା। ଏଇଭଳି ଭାବରେ ଗୋଲ ଗୋଲ କରିକି ମଞ୍ଜି ବଡ଼ି ଟିକେ ଚେପଟା ଚେପଟା କରିକି ଦେବେ। ମଞ୍ଜି ବଡ଼ି ଦେଖନ୍ତୁ ଆମର ଶୁଖୁଛି। ଏବେ ରେଡ଼ି ହେଇଗଲା ଆମ ବଡ଼ି। ଦେଖନ୍ତୁ, 2 ଦିନ ଆମର ବଢ଼ି ଶୁଖିବା ପରେ ଦେଖନ୍ତୁ କଣ୍ଡିସନ୍ ବଢ଼ିର କେତେ ସୁନ୍ଦର ହେଇଛି। ଆମ ବଢ଼ି, ମଞ୍ଜି ବଢ଼ି ସହିତ ଆମ ଗୋଲ ବଢ଼ି, ଦେଖନ୍ତୁ, ଗୋଟେ ବି ବଢ଼ି ଭାଙ୍ଗିନି କି ଫାଟିନି। ସେଥିପାଇଁ ବଢ଼ି ବହୁତ ଭଲ ହେଇଛି। ଆଉ ସବୁବେଳେ ୱେଦର ଟିକେ ଚେକ୍ କରିକି ବଢ଼ି ପକାଇବେ, ତାହେଲେ ଖରା ଯେତେ ଲାଗିବ ବଢ଼ିଟା ସେତେ ଭଲ ହେବ। ଆଉ ଆମ ବଢ଼ି ଏକଦମ ହାଲକା ହେଇଛି। ଆପଣମାନେ ବନାନ୍ତୁ, ଟେଷ୍ଟ ବି କରନ୍ତୁ କେମିତି ଲାଗୁଛି ବଢ଼ି, ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।